ଆମକୁ ମୂର୍ଖ କରିଛି ଏଇ ବିଜେଡ଼ି ସରକାର। କେବଳ ସରକାର ପାଇଁ ଆମେ ମୂର୍ଖ, ସରକାର ପାଇଁ ଆମେ ମଳିମୁଣ୍ଡିଆ, ସରକାର ପାଇଁ ଆମେ ଗରିବ। ମୁଁ ମୂର୍ଖ ସରକାର, ମୋତେ ମୋ ପିଲାଙ୍କୁ ସରକାର ମୂର୍ଖ କରିଛି, ଆମକୁ ମଳିମୁଣ୍ଡିଆ କରିଛି ସରକାର। 23 ବର୍ଷର ସ୍ଥିର ସରକାରରେ ବିକାଶର ଅସଲ ଚିତ୍ର। ଗୋଟିଏ ପଟେ ପ୍ରଚାର, ଆଉ ଗୋଟିଏ ପଟେ ସତ। ରାଜଧାନୀଠାରୁ ମାତ୍ର 200 କିଲୋମିଟର ଦୂରରେ ଉଗାଣ୍ଡା ଭଳି ସ୍ଥିତି। ଏହେଉଛି ଅପାଠୁଆ ଗାଁ କୁଦ ଗାଁର କାହାଣୀ। ଗାଁର କେହି ଜଣେ ବି ଆଜି ଯାଏଁ 10ମ ଶ୍ରେଣୀ ଟପି ନାହାନ୍ତି, କେହି କେବେ କଲେଜ ଦେଖିନାହାନ୍ତି। ଅନୁଗୁଳ ଆଠମଲ୍ଲିକ ବ୍ଲକର କୁଦ ଗାଁ, ଯେଉଁଠି ବିକାଶ 7 ସପନ। ଆଠମଲ୍ଲିକ ବ୍ଲକରୁ 9 କିମ୍ବା 10 କିଲୋମିଟର ଗଲେ ପଡ଼ିବ କୁଦ ଗାଁ ପଞ୍ଚାୟତ। ପଞ୍ଚାୟତରୁ ମାଟି ରାସ୍ତାରେ ଚାଲି ଚାଲି 4 କିଲୋମିଟର ନଦୀନାଳ ପାର କଲେ ପଡ଼ିବ କୁଦ ଗାଁ। ସେ ପୁଣି ଏମିତି ନଦୀନାଳ ଯେଉଁଠି ଅଧିକାଂଶ ଦିନ ଜଳରେ ପ୍ରଖର ସ୍ରୋତ ଥାଏ। ଆମ ସ୍କୁଲ 3 କିଲୋମିଟର ଦୂର, ଆମେ ପଢ଼ି ଯାଇ ନେପାରୁ ଛୁଟିଆ ଛୁଟିଆ ଛୁଆମାନେ, ଆଉ ପାଣିରେ ବଢି ହେଲେ ବୁଡ଼ି ଯାଉଛୁ, ଆଉ ଆମେ ଆମକୁ ରାସ୍ତା ଦରକାର, ବ୍ରିଜ ଦରକାର, ଆଉ ଲାଇନ ଦରକାର। ଆମେ ଯାଇ ନେପାରୁ, ଆମର ମାଆମାନେ କାମ କରିଗଲେ 50 ଟଙ୍କା ଆଣିଲେ ଆମେ ଖାଇବାକୁ ହେଉନି, ଆମକୁ ଆଉ ଦରକାର ଦରକାର, ଆମକୁ ସବୁ ଦରକାର, ଖାଇବାକୁ ଦରକାର। ବର୍ଷା ହେଉଛି, ଆମେ ପଢ଼ିଗଲେ ପାଣିରେ ବୁଡ଼ି ଯାଉଛୁ, ସେଥିପାଇଁ ଆମକୁ ବ୍ରିଜ ଦରକାର, ରାସ୍ତା ଦରକାର, ଆମକୁ ରାସ୍ତା ଦରକାର, ବ୍ରିଜ ଦରକାର, ଲଞ୍ଚ ଦରକାର, ଆମେ ନହେଲେ ବୁଡ଼ିଯିବୁ ପାଣିରେ ପଡ଼ିଗଲା ଲୋକ। ଆମ ପିଲା ପାଠ ପଢ଼ି ଯାଇପାରିଲେ ନାହିଁ, 4 ମାସ କାଳ ପାଣି ଛେକିଲା, ଗାଁରେ ଅଙ୍ଗନବାଡ଼ି ଥିଲେ ବି ସୁଦ୍ଧା ଖାଦ୍ୟ ଆସିପାରୁନାହିଁ। ତେଣୁକରି ଆମକୁ ସମ୍ପୂର୍ଣ୍ଣ ମୂର୍ଖ କରିଦେଇଛନ୍ତି ସରକାର। ଆମେ ନିଜକୁ ନିଜେ ମୂର୍ଖ ହୋଇପାରିନାହିଁ, କିନ୍ତୁ ସରକାର ଆମକୁ ଜାଣିଶୁଣିକି ମୂର୍ଖ କରାଉଛନ୍ତି। କିନ୍ତୁ ଆମ ଗାଁରେ ରାସ୍ତା ନାହିଁ, ବାଟ ନାହିଁ, ଘାଟ ନାହିଁ, ଆମକୁ ମୂର୍ଖ କଲା କିଏ? ଆମ ଗାଁରେ ଇଲେକ୍ଟ୍ରି ଥାଆନ୍ତା, ଉଠା ଜଳ ସେଚନ ଚାଲିଥିଲେ, ଆମେ କିଛି ପାଣି ମଡ଼େଇକି ଆଜେ ବାଜେ ଚାଷବାସ ଟିକେ କରିକି ଆମେ ଚଳିପାରିବୁ। ଆମକୁ ସେଇ ଜିନିଷ ଯୋଗାଇ ନଦେବା ହେତୁ ଆମର ପିଲା ଦାଦନ ଖଟିଗଲେ ସୁରତ, ଗୁଜୁରାଟ, ବମ୍ବେ, କଲିକତା, ହାଇଦ୍ରାବାଦ। ତ ମୂର୍ଖ କଲା କିଏ? ଏଇ ସରକାର ହିଁ ମୂର୍ଖ କରୁଛନ୍ତି। ଗାଁକୁ ରାସ୍ତା ନାହିଁ, ନଦୀ ପାର ହେବା ପାଇଁ ବ୍ରିଜ୍ ବି ନାହିଁ, ଆଜି ଯାଏଁ ଗାଁକୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। କେବେ କେମିତି ସୌରଚାଳିତ ବିଦ୍ୟୁତ ଆସେ ଯାଏ ସେ ଖବର ବି ଲୋକଙ୍କ ପାଖରେ ନାହିଁ। ସବୁଠୁ ବଡ଼ କଥା ହେଉଛି, ସରକାରୀ ଯୋଜନାରେ ଆବାସ ଘର ହେଉ କି ବାର୍ଦ୍ଧକ୍ୟ ଭତ୍ତା, ସବୁଥିରୁ ବଞ୍ଚିତ କୁଦ ଗାଁର ଲୋକେ। କେନ୍ତା ଆମକୁ ସୁବିଧା କରିଛି ସରକାର? ଖାଲି ଭୋଟ ମାଗିଲେ ଭୋଟ ଦମୁ, ଆମର ତ କିଛି ଅସୁବିଧା ସବୁ କଲା, ଆସିକି ବୁଢ଼ିଆନୁ, ଭତ୍ତା ନାହିଁ, କି ଇନ୍ଦିରାବାସ ଟିକେ ନାହିଁ, କି ହନ୍ତା ଲାଇନ ଟିକେ ନାହିଁ, ଅନ୍ଧାର ରହିଲୁ, ସବୁଟା ତ ହନ୍ତା କନୁ, ଆର୍ କାହିଁଟା ଅସୁବିଧା ଆମକୁ ସରକାର କରିଛି? ଆମକୁ କିଛି ସରକାର ସୁବିଧା ନାହିଁ କରିଦେ, ତ କିଛି ପାଇପାରିଲୁ ନାହିଁ, ଆଉ ଆମେ କେନ୍ ହେଲେ ସୁବିଧା ଅସୁବିଧାରେ ବାଟ ଚାଲୁ ବୋଲି ଚାଲିପାରିଲୁ ନାହିଁ, ଆର ଆମ ସୁବିଧା କେମିତି ହେଲା? କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଆମ ଗାଁରେ ଖଣ୍ଡେ ବ୍ରିଜ୍ ହେଉ, ରାସ୍ତା ହେଉ, ପିଲାଛୁଆ ପାଠ ସାଠ ପଢ଼ି ଯାଇପାରୁ, ଲାଇନ୍ ଟିକେ ଆସୁ, ଆମ୍ବୁଲାନ୍ସଟେ ଆସିପାରୁ, ଆମ ରୋଗ ଦୁଃଖ ଦେଖିପାରୁ, ଆର ଆମେ ସେଇଟା ଚାହୁଁଛୁ। ବଢ଼ି ଆସିଲେ ନେଇଯାଉଛେ ସେନିକି, ସେନେ ଖାଇବା ପିଇବା କିଛି ନାହିଁ, ଆମେ ଛୁଆ ପିଲା ସବୁ ଭୋକରେ ଶୁଷରେ 7 ଦିନ କାଳ ରହିଲେ, 7 ଦିନ କାଳ କାହିଁକି କଥା ଆମର ସରକାର ବୁଝିଲା ନାହିଁ? ଖାଲି ପୋଲିସ ଆସିକି ଖାଲି କାଳି କାଳି ପିଟି ପିଟି ନେଇକି ଚାହୁଁଛେ, ଆର୍ ଅଲଗା ଜିନିଷ କାହିଁ ଚାହୁଁନି? ଆମକୁ ଏତେ ଅସୁବିଧାରେ କାହିଁକି ଆମକୁ ସରକାର ରଖିଛି? ଆମେ ଦେଇପାରିବୁ ନାହିଁ ଭୋଟ, ଆମକୁ ଯେଥିରେ ଆମର ଅସୁବିଧା ବୁଝିବା ଆମେ ଭୋଟ ଦେବୁ। ମେନ୍ ଇସ୍ୟୁ ହେଲା ଏ ଲୋକ ଯେଉଁ ଅଛନ୍ତି, ଏଠି ଯେଉଁ ଛୁଆ ପିଲା ଅଛନ୍ତି, ପାଠ ପଢ଼ିବା ପାଇଁ ଯିବା ଆସିବା ବ୍ୟାହତ ହେଉଛି, ଯେହେତୁ ଏମାନେ ବର୍ଷା ହେଲେ ଆଉ ପାଠ ପଢ଼ି ଯାଉନାହାନ୍ତି, ଯେହେତୁ 4 ମାସ ଘରେ ରହିଲେ ତାପରେ ପିଲାଙ୍କ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ଏମାନଙ୍କର ଗୋଟେ ମାନେ ପାଣିର ସୁବିଧା ନାହିଁ। ଯେହେତୁ ପାଣିର ଯଦି ସୁବିଧା ହୁଅନ୍ତା, ଲାଇନ୍ ବି କିଛି ଦେଇଥାନ୍ତେ ସରକାର, ଏମାନେ ଚାଷ କରିକି ଚଳିପାରିଥାନ୍ତେ। ଆଉ ବର୍ଷା ଦିନେ ଅଥଚ ବ୍ରିଜ୍ ଏମାନଙ୍କ ଚାରିପଟେ ନଦୀ ଘେରରେ ରହୁଛନ୍ତି, ଏମାନଙ୍କୁ ଯଦି କିଛି ସେଇ ବ୍ରିଜ୍ ହେବା ତକେ ଯଦି ଏମାନଙ୍କୁ ବୋଟ୍ର କି ଡଙ୍ଗାର କିଛି ସୁବିଧା କରିକି ଲୋକଙ୍କୁ ଯଦି ଦରମା ଦେଇକି ରଖାଯାଆନ୍ତା, ବୋଲେ ସେମାନେ ତାଙ୍କୁ ନେବା ଆଣିବା କରିଥାନ୍ତେ। ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବିଡିଓଙ୍କଠୁ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କରି କରି ଥକିଗଲେଣି ଗାଁ ଲୋକେ, ମାତ୍ର ଦାବି ପୂରଣ ହେଉନି, ଫଳରେ ଏବେ ରାଜ୍ୟ ବାହାରକୁ ଦାଦନ ମୁହାଁ ହେଉଛନ୍ତି ଅଞ୍ଚଳବାସୀ। ଅନୁଗୁଳ ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ସହ, କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।